जय जगन्नाथ स्वामी, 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 जय जगन्नाथ स्वामी। ବୁଲେଇବାକୁ ହଁ ଏଇ ଦେଖେ ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ ତତେ କେମିତି ଲାଗିବ? ବିରକ୍ତି ଲାଗିବ, ଅଣନିଶ୍ୱାସୀ ଲାଗିବ। ବାସ୍ ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ? ଆରେ ସେ କଣ ମଣିଷ, ସେ ପରା ଦେବତା। ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ? ମଣିଷ ମୋର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି? କଣ କହିଲୁ ମୋ ଜଗାର ଜୀବନ ନାହିଁ? ଆଚ୍ଛା ର